କପିଳାସ ରେଞ୍ଜ ଅଫିସ ପରିସରରେ ଅଗ୍ନି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ପରିସରରେ ଆଜି କପିଳାସ ରେଞ୍ଜରଙ୍କ ଆୟୋଜନରେ ଏକ ଅଗ୍ନି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମିଶ୍ୱ ନାହାକାଣୀ କଲେଜର ଅଧ୍ୟକ୍ଷ ତଥା ୟୁକୋ କ୍ଲବର ନୋଡାଲ ଅଫିସର ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଦେହୁରୀ, ବନ ବିଭାଗର ଅଧିକାରୀ ଶ୍ରୀକାନ୍ତ ଗୁରୁ, ବିମଳ କୁମାର ବାଲା ଏବଂ ସମସ୍ତ ବିଭାଗୀୟ କର୍ମଚାରୀ, ହାତୀ ସ୍କ୍ୱାଡ୍, ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା ଉପସ୍ଥିତ ରହି କିଭଳି ଭାବରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଆଲୋଚନା କରିଥିଲେ। ବିଶେଷ ଭାବରେ ଆଲୋଚନାର ବିଷୟ ଥିଲା ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ଉକ୍ତ କାର୍ଯ୍ୟକ୍ରମଟିକୁ ଏଫ୍ଏମ୍ୟୁ କୋଅର୍ଡିନେଟର ବିଶ୍ୱମ୍ବର ମହାପାତ୍ର ପରିଚାଳନା କରିଥିଲେ। ବନରକ୍ଷୀ ବେଣୁଧର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ମୁଁ ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ବିଶ୍ୱ ନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପ୍ରକୃତି ମିତ୍ର। ଇଏ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ଏକ ଧାରାବାହିକ କାର୍ଯ୍ୟକ୍ରମ, ଜନସଚେତନ କରିବା ଏବଂ ସମସ୍ତ କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକୁ ନିୟୋଜିତ କରି ଫରେଷ୍ଟ ଫାୟାରକୁ ରୋକିବା, ଏହି ଉଦ୍ଦେଶ୍ୟରେ ଆଜି ଏଠି ମଧ୍ୟ କରାଯାଇଛି। ମୁଁ ଏଠି ଯୋଗ ଦେଇଛି, ମୋର ବକ୍ତବ୍ୟ ରଖିନାହିଁ। ମୁଁ ସମସ୍ତଙ୍କର କଥା ଶୁଣୁଥିଲି ଯେ ଏଠି ଜଣାପଡ଼ିଲା ଭଲ କୋଅପରେସନରେ ସେମାନେ କାମ କରୁଛନ୍ତି। ଭିଏସ୍ଏସ୍ ହେଉ ବା ଅନ୍ୟ ଯେଉଁମାନେ ଅଛନ୍ତି, ଗଜସାଥୀ, ଗଜବନ୍ଧୁ, ସେମାନେ ଡିପାର୍ଟମେଣ୍ଟାଲି ସବୁ ଲାଇନ୍ କୋଅର୍ଡିନେସନ୍ କରୁଛନ୍ତି ଆଉ ତାଙ୍କର ଫ୍ରିଲି ଓପିନିଅନ୍ ରଖୁଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗିଲା ସାର୍। ଆଉ ମୁଁ ଭାବୁଛି ନିଶ୍ଚିତ କାର୍ଯ୍ୟକ୍ରମ ସଫଳ ହେବ ଆଉ ଜଙ୍ଗଲ ମଧ୍ୟ ନିଆଁ ରୋକାଯାଇପାରିବ, ଯେହେତୁ ବହୁତ ବନ ସୁରକ୍ଷା ସମିତି ବାଲା କହିଛନ୍ତି ତାଙ୍କର ଗତ ବର୍ଷ ନିଆଁ ଲାଗିନାହିଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ ପାଇଁ। ମୁଁ ଶ୍ରୀ ବିଜୟ କୁମାର ଦେଉରୀ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ। କପିଳାସ ରେଞ୍ଜ ତରଫରୁ 18ଟି ବନ ସଂରକ୍ଷଣ ସମିତିର ସମସ୍ତ ସଭ୍ୟ ସଭ୍ୟା, ସଭାପତି, କୋଷାଧ୍ୟକ୍ଷମାନଙ୍କୁ ଆଜି ଗୋଟେ କର୍ମଶାଳାର ଆୟୋଜନ କରାଯାଇଥିଲା। ସେଥିରେ ମୋତେ ସରପଞ୍ଚ ହିସାବରେ ଗୋଟେ ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ ଆମର ବନାଞ୍ଚଳ ଅଧିକାରୀ। ସେଥିରେ ସେମାନେ ଆୟୋଜନ କରିଥିବା ଅଗ୍ନି ନିରୋଧକ କେମିତି ହେଇପାରିବ, ପ୍ରାୟତଃ ଫେବୃଆରୀ 15ରୁ ଜୁନ 15 ଭିତରେ ଅଗ୍ନି ସଂଯୋଗ ହୋଇଥାଏ, ତାକୁ କେମିତି ଉପାୟରେ ଆମେ ତାକୁ ପ୍ରତିରୋଧ କରିପାରିବା, ତା ଉପରେ ଗୋଟେ କର୍ମଶାଳା ଚାଲିଥିଲା। ସେ କର୍ମଶାଳାରେ ଅନେକ ଅଭିଜ୍ଞ ଲୋକ ବିଭିନ୍ନ ପ୍ରକାର ମତ ଦେଇଥିଲେ। ପ୍ରତ୍ୟେକ ବନ୍ୟ ସଂରକ୍ଷଣ ସମିତିର ସଭାପତିମାନେ ମଧ୍ୟ ବହୁତ ମତ ଦେଇଥିଲେ, ମୂଲ୍ୟବାନ ମତ। ସେଇ ମତକୁ ଆମେ ସମସ୍ତେ ପାଥେୟ କରି କେମିତି 26-27 ମସିହା ପାଇଁ ଆମେ ପ୍ରସ୍ତୁତ ରହିବା, ତାରି ଉପରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ବିଶେଷ କରି ମୁଁ ବି ଅନୁଭବ କରିପାରିଲି, ବିଗତ ଦିନରେ ଅନୁଭୂତ ଥିବା ବନ ସଂରକ୍ଷଣ ସମିତିର ସଭାପତିମାନଙ୍କର ବାର୍ତ୍ତାରୁ ଯେ ସେମାନେ ଶତ ପ୍ରତିଶତ ଚେଷ୍ଟା କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ପ୍ରକାର ପ୍ରଚେଷ୍ଟା କରି କେମିତି ଜଙ୍ଗଲରେ ଅଗ୍ନି ନ ଲାଗିବ, ତା ପାଇଁ ସେମାନେ ଗୋଟେ ପ୍ରତିଶ୍ରୁତିବଦ୍ଧ ଆଜି ମଧ୍ୟ ହେଇଛନ୍ତି। ଏବଂ ଆଜି ଆମର ମୋ ନାଁ ଶ୍ରୀକାନ୍ତ ଗୁରୁ, ଫରେଷ୍ଟର, ଚଟିଆର ସେକ୍ସନ। ର କର୍ମଶାଳା, ନିଆଁ ପ୍ରତିରୋଧ କର୍ମଶାଳା ଏବଂ ଆମର ଏଠି ବନାଞ୍ଚଳ ଅଫିସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ଯିଏକି ଆମର ପ୍ରିନ୍ସିପାଲ ବିଶନାକାଣୀର, ଏବଂ ଉପସ୍ଥିତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ତାଙ୍କୁ ଏବଂ 18ଟି ବିଏସ୍ଏସ୍ ର ସଭାପତି, ସମ୍ପାଦକ ଏବଂ ଆନିମେଟରଙ୍କୁ ଉପସ୍ଥିତ ହୋଇଥିଲେ ଏବଂ ଫ୍ରଣ୍ଟ ଲାଇନ୍, ଆମର ବନାଞ୍ଚଳର ଫ୍ରଣ୍ଟ ଲାଇନ୍ ଷ୍ଟାଫ୍, ବନରକ୍ଷୀ, ବନପାଳ ଏଠାରେ ଯୋଗଦାନ ଦେଇ ତାଙ୍କର ସୁମତ ରଖିଥିଲେ। କିପରି ଜଙ୍ଗଲ ନିଆଁକୁ ପ୍ରତିରୋଧ କରାଯାଇପାରିବ ଏବଂ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ତାହା ଉପରେ କର୍ମଶାଳାର ଗଠନ କରାଯାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।